ମାନେ କେମିତି ଅଛ? ଭଲରେ ଅଛ? ଆଜିର ଶିକ୍ଷାଦାନକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ଆସରେ ଧରିବା ଜହ୍ନ ପାଠଟିକୁ ପଢ଼ିବା। ଏଇଟା କ'ଣ? ଏଇଟା ଦର୍ପଣ। ଏଥିରେ କ'ଣ ହୁଏ? ଏଥିରେ ଚେହେରା ଦେଖାଯାଏ। କିନ୍ତୁ ଆମେ ଚେହେରାକୁ ଧରିପାରିବା କି? ଧରିପାରିବା ନାହିଁ। କାହିଁକି? କାହିଁକି ନା ଏହା ହେଉଛି ଅବାସ୍ତବ ଚିତ୍ର, ଆମର ପ୍ରତିବିମ୍ବ। ଠିକ୍ ସେହିପରି ଆମେ ଦେଖିବ, ସଫା ପାଣିରେ ଏମିତି ଦେଖିଲେ ମୁହଁ ଦେଖାଯାଏ। ତାକୁ ଧରିପାରିବା କି? ଧରିପାରିବା ନାହିଁ। କାହିଁକି? ସେଇଟା ବି ଆମର ପ୍ରତିବିମ୍ବ। କିନ୍ତୁ ଆଜି ଆମେ ଯେଉଁ ପାଠଟି ପଢ଼ିବା, ଆସରେ ଧରିବା ଜହ୍ନ, ସେଟା ଟିକେ ଅଲଗା ପ୍ରକାର ହେଇଛି। କେମିତି ଦଳେ ମାଙ୍କଡ଼ ଜହ୍ନକୁ କେମିତି ଧରୁଛନ୍ତି, ଚାଲ ସେ ବିଷୟରେ ଆମେ ଆଜି ପଢ଼ିବା। ପିଲାମାନେ, ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, "ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା।" ଜହ୍ନକୁ କେମିତି ଧରିବେ, ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, "ଆରେ, କୁଆଡ଼େ ଗଲା ଜହ୍ନ?" ଅନ୍ୟମାନେ ଗଛ ଉପରୁ କହିଲେ, "ତୋ କୁଦାରେ ବୋଧହୁଏ ସେ ଡରିଗଲା।" ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ, ତାପରେ, ତାପରେ କ'ଣ ହେଲା? କେମିତି ଲାଗିଲା ପିଲାମାନେ? ବଢ଼ିଆ ଲାଗିଥିବ, ନାଇଁ? ଆଚ୍ଛା, ଏଥିରେ କେତେକ ନୂଆ ଶବ୍ଦ ତାମାନେ ଆମେ ଜାଣିବା, ଯେଉଁଟାକି ତୁମେ କେବେ ଜାଣିନଥିବ। ଯେମିତି ପାଞ୍ଚିଲେ। ପାଞ୍ଚିଲେ ମାନେ କ'ଣ? ଭାବିବା ବା ଚିନ୍ତା କରିବା। କୁଦା, ଡେଇଁ ପଡ଼ିବା। ଲଟକିବା, ଓହଳିବା। ସ୍ଥିର କରିବା, ନିଷ୍ପତ୍ତି ନେବା। ଯୋଜନା, ଯେଉଁ ଆମେ ପ୍ଲାନିଂ କରୁନୁ, ପ୍ଲାନ୍ କେମିତି କ'ଣ କରିବା ସେଇଟା। ବାରମ୍ବାର, ଥରକୁ ଥର। ଜୁଡୁବୁଡୁ, ଓଦାରେ ଭିଜି ଯାଇଥିବା। ଆଚ୍ଛା ପିଲାମାନେ, ତମେ ତମର ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପ୍ରଶ୍ନ ଉତ୍ତରକୁ ସବୁ କରିବ, ପାଠଟିକୁ ପଢ଼ିବ ଏବଂ କେମିତି ଲାଗିଲା ମୋତେ କହିବ। କାଲି ପୁଣି ଆମେ ଏହାର ପ୍ରଶ୍ନ ଉତ୍ତର ବିଷୟରେ ଟିକେ ଆଲୋଚନା କରିଦେବା। ହେଲା, ଠିକ୍ ଅଛି, ରହିଲି।